नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमानको स्वागत करुचि भाग्य भविष्यत लाइफ को। दर्शक बंधु, आपमानको प्रश्न, आपमानको समस्या उपरे आमर कार्यक्रम भाग्य भविष्यत। आपमानको जित प्रश्न रहुचि, समस्या रहुचि, तले स्क्रीन ने फ्लाश होतबा नंबर रे आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख, जन्म समय एवं जन्म स्थान कहंतु। दर्शक बंधु, जेमती कि आपमन जानी छंती, प्रत्येक दिन आमे किसी विषय उपर आलोचना करछंती। वर्तमान समय रे विवाह उपर आलोचना करछंती। वैवाहिक दाम्पत्य सुख आपण को केमती मिल पारिब, कौन अछि आपण को जातक जुग, आपण को मैरिज केबे हबो, मैरिज पई अहेतुक विलंब के काहे के हि जाउछि, लव मैरिज करिवे कि अरेंज मैरिज आपकर हेई पारिबो, आपको मैरेज पार्टनर आपको केमती मिली पारे, तांकर स्वभाव केमती रहिबो, आपको सहित केते मैच कर पारिबो, मैरेज परे पारिवारिक सुख शांति आपको केमती मिली पारिबो, मैरेज पूर्व मेंटल कंडीशन आपको केमती थिला, मैरेज परे मानसिक शांति मानसिक सुख केमती मिली पारिबो आपको, से सब जिनस को चेक करछंती, देखुछंती कौन अछि आपको जातक जुग, लग्न को देखुछंती कि ना, लग्न आपको स्वभाव जहाँ भी डिसीजन नौछंती लाइफ रे, केते मोरल हाई अछि आपको, केते पॉजिटिव डिसीजन नहीं पारंती आपण, केमती कथाबार्ता करुछंती, सेकेंड हाउस को मध्य देखा दरकार, फोर्थ हाउस मानसिक शांति मानसिक सुख पाई फोर्थ हाउस को देखा जाए, सेवेन्थ हाउस मैरेज हाउस, सेवेन्थ हाउस मैरेज पार्टनर को ट्रेड, एइथ हाउस जहाँ भी मैरेज करुछंती मैरेज लाइफ रो लॉन्गेविटी केते, ट्वेल्थ हाउस स्वामी स्त्री को मध्य बॉन्डिंग केते रहिबो, ट्रस्ट केते रहिबो, देखिया पाई ट्वेल्थ हाउस को विशेष भाव देखा जाए, कौन हो ग्रह मानकर स्थिति अवस्थिति से हिसाब से निर्धारण हम आपको मैरिज लाइफ केमती कटे पार, मैरिज लाइफ रे आपन केते सुख पाई परिबे, जड़े कलर दर्शन दस कथा हा। हेलो सर, नमस्कार। नमस्कार, कोन तो का विषय जानबे सर? मो भौणी विषय जानिया के चाहू। कोन तो भौणी को जन्म तारीख? सर ला 27/6/1983। समय कोन तो जन्मस्थान कहतु? जन्मस्थान भुवनेश्वर। कौन जानी जानिया चाहछंती भौणी को विचार आपन? सर ते देह जमा भल रहुनी, सब बड़े देह खराब रहुछि। अच्छा, सर त मैरिज जुग अच्छी ना नहीं के देखि ले के कहि दे, घरे व्यस्त हो जंदी। अच्छा, मैरिज जुग अच्छी ना नहीं के कहि दे। ठीक अच्छे आज्ञा, आप जहाँ भी जाना चाहते हेल्थ को नहीं अधिका चिंता करूँ आपण, एवं मैरेज के जानक चाहते आपको लग्न रोच कन्या लग्न पृथ्वी तत्व लग्न आपंकर लग्नाधिपति बुध आप भाग्य स्थान पसंद हो बोस्ट अच्छी लग्न अधिपति आपंकर कितु आपं राशि रोचे मकर राशि जेहेतु मकर राशि लॉर्ड शनि विलंबर कारग्रह शनि आप सेकेंड हाउस उच्च अच्छी कितु बकरी अच्छी से प्रत्येक कथा आपको स्ट्रगल करा पड़ू, प्रत्येक कार्य आपको विलंबर शिकार होगा पड़ू, जहाँ भी परिश्रम करश्रम रिजल्ट प्रपर्ली आपको पापार ना प्रपर्ली मिल पार ना आपको, कितु बर्तमान समय हेल्थ इश्यू अधिका लग रही कहीं बुध लग्नाधिपति शनि प्रभाव रोचे और राहुर प्रभाव रोचे, से बर्तमान समय अधिका हेल्थ इश्यू क्रिएट हो विशेषकर मानसिक अस्थिरता अधिक रोचे आपको, एवं न्यूरोलॉजिकल प्रॉब्लम पेट संबंधी रोग थंडा रिलेटेड प्रॉब्लम लेजिनेस बॉडी पेन अधिक रोचे आपंक भितर, किंतु वर्तमान समय चलती बृहस्पति बृहस्पति दशा चली, बृहस्पति जेहेतु बकरी अच्छी आपंक चातक जेहेतु हेल्थ कारग्रह बृहस्पति शनि सहित पापकर्तरी जुग रोचे, से समय समय हेल्थ इश्यू आप फेस कर प्रत्येक समय आकस्मिक भाव में किसी ना किसी हेल्थ इश्यू आपको आसी जा, किंतु जहाँ भी हेल्थ इश्यू आप फेस कर बहुत भले हेल्थ रे सुधार आसपार आपं 19 सेप्टेम्बर 2022 पर आपको हेल्थ बहुत पॉजिटिव रहा, जहाँ भी हेल्थ को लेकिन वर्तमान समय आप स्ट्रगल कर बहुत भले हेल्थ आपको रोक बहुत भले क्योर आपे मैरेज आप प्रश्न रोचे सेभेन्थ हाउस को फोकस करवा, सेभेन्थ हाउस लॉर्ड बृहस्पति स्वामी कारग्रह बृहस्पति जेहेतु आपको जातक बकरी अच्छी से मैरेज अहेतुक विलंब हो जा, एवं दाम्पत्य सुखर कारग्रह स्पाउस कारग्रह शुक्र उपर शनि दृष्टि रोचे, से मैरेज पर जहाँ भी प्रस्ताव आस ठीक भाव में आसी पारना प्रोसेस ठीक भाव में हो पारना, वर्तमान समय नेगेटिव अच्छे कितु मैरेज पर बहुत भल समय अच्छी मैरेज हो पार आप
15 ଡିସେମ୍ବର 2022 ପରେ ପରେ ବହୁତ ଭଲ ଯୋଗ ଅଛି ମ୍ୟାରେଜ୍ ପାଇଁ। ଘରଟୁ ଉତ୍ତର ପୂର୍ବ ଦିଗରେ ମ୍ୟାରେଜ୍ ହେବ। ମ୍ୟାରେଜ୍ ପାର୍ଟନରଙ୍କ ସ୍ୱଭାବ ମଧ୍ୟ ବହୁତ ପଜିଟିଭ ରହିବ। କିନ୍ତୁ ମ୍ୟାରେଜ୍ ପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ଗୋଟେ ଚଣ୍ଡୀ ପୂଜା ଆପଣ କରନ୍ତୁ। ଚଣ୍ଡୀ ପୂଜାରେ ବିଶେଷ କରି ଗୌରୀ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରାନ୍ତୁ। ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ ଯଥା ତମ ଶଙ୍କର ପ୍ରିୟା ତଥା ମାମ କୁରୁ କଲ୍ୟାଣୀ କାନ୍ତା କାନ୍ତା ଆସୁଦୁର୍ଲଭାମ୍। ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ। ସପ୍ତସତୀ ଚଣ୍ଡୀରେ ବହୁତ ଶୀଘ୍ର ମ୍ୟାରେଜ୍ ହେବ। ବହୁତ ଭଲ ମ୍ୟାରେଜ୍ ପାର୍ଟନର ପାଇପାରିବେ ଆପଣ। ଅନ୍ୟ ଏକ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡ ଓ ମିଡ଼ିଲ୍ ଫିଙ୍ଗରରେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ। ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ ରହିବ। ଆଉ ଜଣେ କଲେ ଯଦି ଚିନ୍ତା ସହିତ କଥା ହେବା। ହ୍ୟାଲୋ, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ। ଯାଜପୁରରୁ କହୁଛି, ଭାଇଙ୍କ ମ୍ୟାରେଜ୍। କୁହନ୍ତୁ ଭାଇଙ୍କ ଜନ୍ମ ତାରିଖ ପ୍ରଥମେ। 15/5/1990। 15 May 1990। ସମୟ କୁହନ୍ତୁ। 10:05 ଜନ୍ମସ୍ଥାନ କୁହନ୍ତୁ। ଯାଜପୁର। ମ୍ୟାରେଜ୍ ହେଇପାରୁନି, ଠିକ ବି ହେଲାକୁ ଭାଙ୍ଗି ଯାଉଛି। ଆଚ୍ଛା ଆଚ୍ଛା, ଠିକ ଅଛି ଆଜ୍ଞା। ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ମ୍ୟାରେଜ୍କୁ ନେଇକି, ଅଧିକା ଚିନ୍ତା କରୁଛନ୍ତି, ଜାଣିବାକୁ ଚାହୁଁଛନ୍ତି ମ୍ୟାରେଜ୍ କେବେ ହେବ। ଲଗ୍ନ ରହୁଛି ଆପଣଙ୍କର ଧନୁ ଲଗ୍ନ, ନ୍ୟାୟ ନୀତି ଆଦର୍ଶ ଲଗ୍ନ, ଜଷ୍ଟିସ୍ର ଲଗ୍ନ ରହୁଛି ଆପଣଙ୍କର। ଅଧିକା ଷ୍ଟ୍ରେଟ୍ ଫରୱାର୍ଡ଼ ଅଛନ୍ତି, ଅଧିକା ଧର୍ମପରାୟଣ ମଧ୍ୟ ଅଛନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ନ୍ୟାୟ କରିବା ପାଇଁ ସଦାସର୍ବଦା ଚେଷ୍ଟା କରୁଛନ୍ତି ଆପଣ। ଏବଂ ରାଶି ରହୁଛି ଆପଣଙ୍କର ମକର ରାଶି। ଯେହେତୁ ଆପଣଙ୍କର ରହୁଛି ଉତ୍ତରାଶଡ଼ା ନକ୍ଷତ୍ର ମକର ରାଶି, ମକର ରାଶିର ଲର୍ଡ଼ ଶନି ଆପଣଙ୍କ ଉପରେ ଯେହେତୁ ସେକେଣ୍ଡ ହାଉସ୍ରେ ବକ୍ରି ଅଛି ଏବଂ ଚନ୍ଦ୍ର ରାହୁ ସହିତ କଞ୍ଜକ୍ସନ୍ କରୁଛି, ମ୍ୟାରେଜ୍ ପାଇଁ ଅହେତୁକ ବିଳମ୍ବ ହେବାର ସମ୍ଭାବନା ରହୁଛି ଆପଣଙ୍କ ଜାତକରେ। ମ୍ୟାରେଜ୍ ହାଉସ୍ ସେଭେନ୍ଥ ହାଉସ୍ର ଲର୍ଡ଼ ବୁଧ ଆପଣଙ୍କ ଉପରେ ଯେହେତୁ ଫିଫ୍ଥ ହାଉସ୍ରେ ବକ୍ରି ଅଛି ଏବଂ ସେଭେନ୍ଥ ହାଉସ୍ରେ ବୃହସ୍ପତିର ପ୍ରଭାବ ରହୁଛି, ବହୁତ ଭଲ ରହୁଛି ଆପଣଙ୍କ ମ୍ୟାରେଜ୍ ପାର୍ଟନର ବହୁତ ଭଲ ମିଳିପାରିବେ। କିନ୍ତୁ ମ୍ୟାରେଜ୍ ପାଇଁ ଯାହା ବି ପ୍ରୋସେସ୍ କରୁଛନ୍ତି ଠିକ୍ ଭାବରେ ପ୍ରସ୍ତାବ ଆସିପାରୁନାହିଁ ଆପଣଙ୍କ ପାଖକୁ ଏବଂ ଯାହା ବି ଆସୁଛି ଶେଷ ମୁହୂର୍ତ୍ତରେ ଭାଙ୍ଗି ଯାଉଛି। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, କିନ୍ତୁ ମ୍ୟାରେଜ୍ ପାଇଁ ବହୁତ ଭଲ ସମୟ ଆସୁଛି। ମ୍ୟାରେଜ୍ ହେଇପାରିବ ଆପଣଙ୍କର, ପ୍ରୋସେସ୍ କରିପାରିବେ ଆପଣ। 28 April 2022 ପରେ ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କୁ। ବିଶେଷ କରି ଦେଖନ୍ତୁ 2023 ଅଗଷ୍ଟ ପର୍ଯ୍ୟନ୍ତ, 15 August 2023 ଭିତରେ ଆପଣଙ୍କ ମ୍ୟାରେଜ୍ ହେବ। 28 April ଆରମ୍ଭ ହେଉଛି ମ୍ୟାରେଜ୍ର ସମୟ ଆପଣଙ୍କର। କିନ୍ତୁ ମ୍ୟାରେଜ୍ ପାଇଁ ମଧ୍ୟ ଗୋଟେ ପ୍ରତିକାର ଆପଣ କରନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ କରନ୍ତୁ। ରୁଦ୍ରାଭିଷେକରେ ଆପଣ ପତ୍ନୀ ମନର ମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୀର୍ଘ ସଂସାରମ ସାଗରସ୍ୟ କୁଲୋଦ୍ଭବାମ୍। ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରାନ୍ତୁ। ଅଷ୍ଟଧୈରେ ବହୁତ ଶୀଘ୍ର ମ୍ୟାରେଜ୍ ହେବ। ବହୁତ ଭଲ ମ୍ୟାରେଜ୍ ପାର୍ଟନର ପାଇପାରିବେ ଆପଣ। ମ୍ୟାରେଜ୍ ପାଇଁ ଫ୍ୟୁଚର୍ ପାଇଁ ଅନ୍ୟ ଏକ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ। ଏବଂ ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟ ଲାଗିକି ରହୁଛି, କନଫ୍ୟୁଜନ୍ର ଶିକାର ହେଉଛନ୍ତି ଆପଣ, ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛନ୍ତି। ବହୁତ ସମୟରେ ଆପଣ ଫିନାନ୍ସିଆଲ କ୍ରାଇସିସ୍ ମଧ୍ୟ ସହିବାକୁ ପଡ଼ୁଛି ଆପଣଙ୍କୁ, ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ। ମାନସିକ ସ୍ଥିରତା ପାଇଁ ଏବଂ ଲାଇଫ୍ରେ ପ୍ରପର୍ଲି ଡିସିସନ୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଆଭଏଡ଼ କରନ୍ତୁ, ୟେଲୋ କଲର୍, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍ ଏବଂ ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖାଉଛନ୍ତି ଆପଣଙ୍କ ଜାତକରେ କ'ଣ ଯୋଗ ଅଛି ବୈବାହିକ ଦାମ୍ପତ୍ୟ ସୁଖ ପାଇଁ। କାହିଁକିନା ବିବାହକୁ ନେଇକି ଅଧିକା ପ୍ରଶ୍ନ ଆସୁଛି ଆପଣଙ୍କୁ, କାହିଁକିନା ମ୍ୟାରେଜ୍ ଲାଇଫ୍ରେ ଅଧିକା ସମସ୍ୟା ମଧ୍ୟ ଦେଖାଯାଉଛି ବର୍ତ୍ତମାନ ସମୟରେ। ମ୍ୟାରେଜ୍ ପରେ ମ୍ୟାରେଜ୍ ପାର୍ଟନର ସ୍ୱଭାବରେ ଚେଞ୍ଜେସ୍ ଆସିଯାଉଛି। ଆପଣଙ୍କର ପରିବାର ସହିତ ପ୍ରତ୍ୟେକ ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିବା ପାଇଁ ତାଙ୍କ ପାଖରେ ଆପଣଙ୍କର ନାହିଁ ଯୋଗ୍ୟତା ନାହିଁ, ସିଏ ଅଧିକା ମାନସିକ ସ୍ଥିତି ମଧ୍ୟ ତାଙ୍କର ଖରାପ ରହୁଛି। ପାରିବାରିକ ଅଶାନ୍ତି ବୃଦ୍ଧି ପାଉଛି ମ୍ୟାରେଜ୍ ପରେ, ସେଥିପାଇଁ କ'ଣ ଜାତକରେ ଯୋଗ ଅଛି ସେହି ହିସାବରେ ମ୍ୟାରେଜ୍ ପାର୍ଟନର ଆପଣ ଚଏସ୍ କରନ୍ତୁ। ଆଉ ଜଣେ କଲେ ଯଦି ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ ଆପଣ। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 2 May 1986। ସମୟ କୁହନ୍ତୁ। 4:05 ରାତି ପାଇଲେ 2 ଭୋର 4:05। ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ। ଯାଜପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ମୁଁ କିଛି ନିଜେ କିଛି କର୍ମ କରିବାକୁ ଚାହୁଁଛି। ଠିକ ଅଛି ଆଜ୍ଞା, ଆପଣ ଜାଣିବାକୁ ଚାହୁଁଛନ୍ତି
କିଛି ପ୍ରଫେସନାଲ କରିବାକୁ ଚାହୁଁଛନ୍ତି ଆପଣ, ଆପଣଙ୍କ ଲଗ୍ନ ରହୁଛି ମୀନ ଲଗ୍ନ, ଯେହେତୁ ଜଳତତ୍ତ୍ୱ ଲଗ୍ନ ରହୁଛି ଆପଣଙ୍କର ଏବଂ ଏଥିକାଲ ଲଗ୍ନ ମଧ୍ୟ ଆପଣଙ୍କର। ଲଗ୍ନାଧିପତି ବୃହସ୍ପତି 12th ହାଉସ୍ରେ ପୋଜିସନ୍ ରଖୁଛି, ବହୁ ଷ୍ଟ୍ରଙ୍ଗ ଅଛି ବୃହସ୍ପତି। କିନ୍ତୁ ରାଶି ରହୁଛି ଆପଣଙ୍କର ମକର ରାଶି, ଯେହେତୁ ଧନିଷ୍ଠା ନକ୍ଷତ୍ର ମକର ରାଶି ରହୁଛି ଆପଣଙ୍କର ମକର ରାଶିର ଲର୍ଡ଼ ଶନି, ବିଳମ୍ବର କାରାଗ୍ରହ ମଧ୍ୟ ଶନି ଆପଣଙ୍କ ହରୋସ୍କୋପରେ, ଭାଗ୍ୟ ସ୍ଥାନରେ ବକ୍ରି ଅଛି, ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବିଳମ୍ବ ହେଉଛି, ଅଧିକା ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଏଚିଭମେଣ୍ଟ ପାଇଁ ଆପଣଙ୍କୁ। ପ୍ରତ୍ୟେକ ସମୟରେ କିଛି ନା କିଛି ଶିକାର ହେଉଛନ୍ତି ଅବଷ୍ଟ୍ରକ୍ସନ୍ର ସମସ୍ୟା ମଧ୍ୟ ଫେସ୍ କରୁଛନ୍ତି ଲାଇଫ୍ରେ। ମାନସିକ ସ୍ଥିତି ପ୍ରତ୍ୟେକ ସମୟରେ ଖରାପ ହେଉଛି ଆପଣଙ୍କର, କନଫ୍ୟୁଜନ୍ର ଶିକାର ହେଉଛନ୍ତି, ବହୁତ ଶୀଘ୍ର ଅନ୍ୟକୁ ସହଜରେ ବିଶ୍ୱାସ ମଧ୍ୟ କରିଯାଉଛନ୍ତି ଆପଣ। ସରଳତାର ସୁଯୋଗ ମଧ୍ୟ ଅନ୍ୟମାନେ ଆପଣଙ୍କୁ ନେବେ। ପ୍ରତ୍ୟେକ ସମୟରେ କିଛି ନା କିଛି ନେଗେଟିଭ୍ ହୋଇଯାଉଛି, ଲସ୍ ମଧ୍ୟ ହୋଇଯାଉଛି ଆପଣଙ୍କର, ମେଣ୍ଟାଲ୍ ଟ୍ରେସ୍ ମଧ୍ୟ ବଢ଼ି ବଢ଼ି ଯାଉଛି ଆପଣଙ୍କର। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, କିନ୍ତୁ ଆଗକୁ ଆପଣ କରିପାରିବେ, ଯାହା ବି ବିଜନେସ୍ କରିବାକୁ ଚାହୁଁଛନ୍ତି କରିପାରିବେ ଆପଣ। କିନ୍ତୁ 10 June 2022 ପରେ ପରେ ବହୁତ ଭଲ ସମୟ ଅଛି ଆପଣଙ୍କ ପାଇଁ, ବ୍ୟୁଟିସିଆନ୍ କୋର୍ସ ଆପଣ କରିପାରିବେ, ବହୁତ ଭଲ ଅଛି ଜାତକରେ ଯୋଗ, କାହିଁକିନା ଥାର୍ଡ଼ ହାଉସ୍ରେ ଶୁକ୍ରର ପୋଜିସନ୍ ହେଉଛି, ବୃହସ୍ପତିର ପ୍ରଭାବ ରହୁଛି, ବୃହସ୍ପତି ଶୁକ୍ରର କଞ୍ଜକ୍ସନ୍ ହେଉଛି, ବହୁତ ପଜିଟିଭ୍ ରହିବ। କିନ୍ତୁ ଯାହା ବି ବିଜନେସ୍ କରିବେ, ଧୀରେ ଧୀରେ କମ୍ ଇନ୍ଭେଷ୍ଟମେଣ୍ଟରେ ବିଜନେସ୍ ଷ୍ଟାର୍ଟ କରନ୍ତୁ, ବିଜନେସ୍ରେ ବହୁତ ଭଲ ହାଇଟ୍ ଆପଣ ପାଇପାରିବେ। ବିଜନେସ୍ ପାଇଁ, ଗ୍ରୋଥ୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ, କନ୍ସେଣ୍ଟ୍ରେସନ୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ୟେଲୋ କଲର୍, ସିଲଭର୍ କଲର୍, ବ୍ଲୁ କଲର୍ ଏବଂ ଗ୍ରୀନ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଯୋଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ହ୍ୟାଲୋ, ଶୁଣିପାରୁଛନ୍ତି ଆପଣ? ଆଚ୍ଛା, କ'ଣ ଜାଣିବେ, କାହା ବିଷୟରେ ଜାଣିବେ ଆପଣ, ପ୍ରଶ୍ନ ରଖନ୍ତୁ। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। ଠିକ୍ ଅଛି, ଆପଣ ବହୁତ କନଫ୍ୟୁଜ୍ ଅଛନ୍ତି, ଆପଣ ଜନ୍ମ ତାରିଖ କନଫର୍ମ କରନ୍ତୁ, ଆମକୁ ଆଉ ଥରେ କଲ୍ କରିପାରିବେ। ଧନ୍ୟବାଦ। ବୈବାହିକ ଦାମ୍ପତ୍ୟକୁ ନେଇକି ବିବାହର ସୁଖ ଆପଣଙ୍କୁ କେମିତି ମିଳିପାରିବ, କ'ଣ ଅଛି ଆପଣଙ୍କ ଜାତକରେ, ଆଲୋଚନା କରୁଛନ୍ତି ବୈବାହିକ ଦାମ୍ପତ୍ୟ ସୁଖ ପାଇଁ, କାହିଁକିନା ସମସ୍ୟା ଦେଖାଯାଉଛି ମ୍ୟାରେଜ୍ ଲାଇଫ୍କୁ ନେଇକି। ଜଣେ କଲର୍ ଜୁଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ସାର୍, ମୁଁ ଟିକେ ଝିଅ ବିଷୟରେ ଜାଣିଥାନ୍ତି। କୁହନ୍ତୁ, ଝିଅଙ୍କ ଜନ୍ମ ତାରିଖ? ଝିଅର 15/12/95। 15 December 1995। ସକାଳ 5:35। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ଢେଙ୍କାନାଳ। କ'ଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ଟିକେ ସର୍ଭିସ ବିଷୟରେ ଟିକେ ଜାଣିବାକୁ ଚାହୁଁଛି, ସର୍ଭିସ ଆଉ ମ୍ୟାରେଜ୍। କ'ଣ ପଢାପଢି କରୁଛନ୍ତି ସର୍ଭିସ ପାଇଁ ଝିଅ? ଏମ୍ଏସ୍ସି ବିଇଡି କରିଛି। ଆଚ୍ଛା, ଏମ୍ଏସ୍ସି ବିଇଡି କରି ସେବେ ପରୀକ୍ଷା ଗୁଡ଼ା ସବୁ ଦେଉଛି। ଆଚ୍ଛା, ଆଉ ଚାକିରି ହବ କି ନାହିଁ, ବାହାଘର କେବେ ହବ କୋଉଠି ହବ ଟିକେ କହିବେ ସାର୍। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା, ଆପଣ ଜାଣିବାକୁ ଚାହୁଁଛନ୍ତି ସର୍ଭିସ କେବେ ମିଳିବ ଆପଣଙ୍କୁ, ଯାହା ବି ପଢାପଢି କରୁଛନ୍ତି, ଯାହା ବି ଟ୍ରେଣ୍ଡ ହୋଇଛନ୍ତି ଆପଣ, ସର୍ଭିସର ଅପରଚୁନିଟି କେମିତି ମିଳିପାରିବ ଦେଖିବା। ଲଗ୍ନ ଆପଣଙ୍କର ବିଛା ଲଗ୍ନ ରହୁଛି, ଟେକ୍ନିକାଲ ଲଗ୍ନ ରହୁଛି ଲଗ୍ନାଧିପତି ମଙ୍ଗଳ, ଯେହେତୁ ସେକେଣ୍ଡ ହାଉସ୍ରେ ଶୁକ୍ର, ବୁଧ ଏବଂ ବୃହସ୍ପତି ସହିତ କଞ୍ଜକ୍ସନ୍ କରୁଛି। ସେକେଣ୍ଡ ହାଉସ୍ରେ 4 ପ୍ଲାନେଟ୍ର କଞ୍ଜକ୍ସନ୍ ହେଉଛି, ବହୁତ ପଜିଟିଭ୍ କଞ୍ଜକ୍ସନ୍ ବନୁଛି ଆପଣଙ୍କ ହରୋସ୍କୋପ୍ରେ। ଫିନାନ୍ସିଆଲ ଗ୍ରୋଥ୍ ବହୁତ ଭଲ ମିଳିପାରିବ ଆପଣଙ୍କୁ ଏବଂ ଆପଣଙ୍କର ପରିବାର ସଂସ୍କାରିତ ପରିବାର, ବହୁତ ଭଲ ସଂସ୍କାର ମିଳିପାରିଛି ଆପଣଙ୍କୁ। କିନ୍ତୁ ଫ୍ୟୁଚର୍ରେ ଆପଣଙ୍କୁ ସର୍ଭିସ୍ ମିଳିବ କି ନାହିଁ, 10th ହାଉସ୍କୁ ଫୋକସ୍ କରିବା। 10th ହାଉସ୍ ଲର୍ଡ଼ ସୂର୍ଯ୍ୟ, ଯେହେତୁ ଲଗ୍ନର ପୋଜିସନ୍ ନେଉଛି, ନବାଂଶରେ ମଧ୍ୟ ସୂର୍ଯ୍ୟ ମୀନ ରାଶିର ପୋଜିସନ୍ ନେଉଛି, ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ମିଳିପାରିବ। 2 July 2022 ପରେ ପରେ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ମିଳିପାରିବ, ଯାହା ବି ଆପଣ ସର୍ଭିସ୍ ପାଇବେ 2023 May ଭିତରେ ସର୍ଭିସ୍ର ଅଧିକା ଅପରଚୁନିଟି ରହୁଛି, ଆପଣଙ୍କୁ ସର୍ଭିସ୍ ମିଳିପାରିବ, ଯାହା ବି ଯୋଗ୍ୟତା ଅଛି, ଯାହା ବି ପଢ଼ାପଢ଼ି କରୁଛନ୍ତି ସେହି ହିସାବରେ। କିନ୍ତୁ ମ୍ୟାରେଜ୍ ପାଇଁ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ମ୍ୟାରେଜ୍ ପାଇଁ ପ୍ରଶ୍ନ ରହୁଛି ଆପଣଙ୍କର, 7th ହାଉସ୍କୁ ଫୋକସ୍ କରିବା। 7th ହାଉସ୍ ମ୍ୟାରେଜ୍ର ହାଉସ୍, 7th ହାଉସ୍ର ଲର୍ଡ଼ ଶୁକ୍ର ଆପଣଙ୍କ ହରୋସ୍କୋପ୍ରେ ସେକେଣ୍ଡ ହାଉସ୍ରେ ପୋଜିସନ୍ ରଖୁଛି ଏବଂ ବୃହସ୍ପତି ବୁଧ ସହିତ କଞ୍ଜକ୍ସନ୍ କରୁଛି, ବହୁତ ଭଲ ମ୍ୟାରେଜ୍ ପାର୍ଟନର ଆପଣଙ୍କୁ ମିଳିପାରିବେ, ବହୁତ ଭଲ ସ୍ୱଭାବର ମଧ୍ୟ ହୋଇଥିବେ ସେ। ବିଶେଷ କରି ଦେଖନ୍ତୁ ଟେକ୍ନିକାଲ ସେକ୍ଟରରେ ମ୍ୟାରେଜ୍ ପାର୍ଟନର ଆପଣଙ୍କୁ ମିଳିପାରିବେ, ଟେକ୍ନିକାଲ ସେକ୍ଟରରେ ଆପଣଙ୍କ ମ୍ୟାରେଜ୍ ହେବ।
ଘରଠୁ ଦକ୍ଷିଣ ପୂର୍ବ ଦିଗରେ ଆପଣଙ୍କ ମ୍ୟାରେଜ୍ ହୋଇପାରିବ। କିନ୍ତୁ ବର୍ତ୍ତମାନ ସମୟ ଯାହା ବି ଚାଲିଛି, ମ୍ୟାରେଜ୍ର ବହୁତ ଭଲ ସମୟ ଆପଣଙ୍କ ପାଇଁ ଆସିବ। 2023 ସେପ୍ଟେମ୍ବର ପରେ ପରେ 6 ସେପ୍ଟେମ୍ବର 2023 ପରେ ପରେ ଆପଣଙ୍କର ମ୍ୟାରେଜ୍ ହୋଇପାରିବ। ବହୁତ ଭଲ ମ୍ୟାରେଜ୍ ପାର୍ଟନର ଆପଣଙ୍କୁ ମିଳିପାରିବେ। ତାଙ୍କ ସ୍ୱଭାବ, ତାଙ୍କ ଚରିତ୍ର ବହୁତ ପଜିଟିଭ ରହିବ, ଆପଣଙ୍କ ସହିତ ବହୁତ ଭଲ ମ୍ୟାଚ୍ କରିପାରିବ। ମ୍ୟାରେଜ୍ ପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ। ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାପିୟର୍ ପିନ୍ଧନ୍ତୁ, ଏବଂ ଏଜୁକେସନ୍ ପାଇଁ, ସର୍ଭିସ୍ ପାଇଁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାପିୟର୍ ପିନ୍ଧନ୍ତୁ। ଆପଣଙ୍କର ସର୍ଭିସ୍ ପାଇଁ, ଆପଣଙ୍କ ହେଲ୍ଥ ପାଇଁ, ଫ୍ୟୁଚର୍ ପାଇଁ ବହୁତ ପଜିଟିଭ ରହିବ। ଆଉ ଜଣେ କଲେ ଯୋଡ଼ ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା, କୁହନ୍ତୁ, କାହା ବିଷୟରେ ଜାଣିବେ? ଆଜ୍ଞା ପ୍ରଣାମ, ନମସ୍କାର, କୁହନ୍ତୁ, କ'ଣ ଜାଣିବେ ଆପଣ? ଜନ୍ମ ତାରିଖ କୁହନ୍ତୁ। ଏପ୍ରିଲ 17 2009। ସମୟ କୁହନ୍ତୁ। 8:45 ସକାଳ କି ସନ୍ଧ୍ୟା? ସକାଳ ଟାଇମ ଆଜ୍ଞା। 8:45 ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଭଉଣୀଙ୍କ ବିଷୟରେ ଆପଣ? ମନ ଭିତରେ ଇଚ୍ଛା ଉତ୍କଣ୍ଠା ରହୁଛି ଆପଣଙ୍କର। ଲଗ୍ନ ରହୁଛି ଆପଣଙ୍କର ବୃଷ ଲଗ୍ନ, ପୃଥିବୀ ତତ୍ତ୍ୱ ଲଗ୍ନ, ପରିଶ୍ରମୀ ଲଗ୍ନ, ପରିଶ୍ରମ କରିବେ ଲାଇଫରେ ଆଚିଭମେଣ୍ଟ ପାଇଁ। କିନ୍ତୁ ଆପଣଙ୍କ ରାଶି ରହୁଛି ଧନୁ ରାଶି, ଯେହେତୁ ଉତ୍ତରାଷଡ଼ା ନକ୍ଷତ୍ର ଧନୁ ରାଶି ରହୁଛି ଆପଣଙ୍କର 21/10। ଧନୁରାଶିର ଲର୍ଡ଼ ବୃହସ୍ପତି ଏଜୁକେସନ୍ର କାରାଗ୍ରହ ମଧ୍ୟ ବୃହସ୍ପତି, ଯେହେତୁ ନିଚ ଅଛି 9th ହାଉସ୍ରେ ଏବଂ ନବାଂଶରେ ମଧ୍ୟ କନ୍ୟା ରାଶିରେ ପୋଷଣ ରହୁଛି। ଯାହା ବି ପଢ଼ାପଢ଼ି କରୁଛନ୍ତି ଆପଣ, ମଧ୍ୟମ ଧରଣର ପଢ଼ାପଢ଼ି ରହୁଛି ଆପଣଙ୍କର। ଯାହା ବି ଏକ୍ଜାମିନେସନ୍ ଲେଖିବେ ଆପଣଙ୍କର ମଧ୍ୟମ ଧରଣ ମଧ୍ୟ ରହିବ ଆପଣଙ୍କ ରେଜଲ୍ଟ। କିନ୍ତୁ ବର୍ତ୍ତମାନ ସମୟ ଚାଲିଛି ଚନ୍ଦ୍ରରେ ଶୁକ୍ର, ଅଧିକା ଲେଜିନେସ୍ ରହୁଛି, କନ୍ସେନ୍ଟ୍ରେସନ୍ ମଧ୍ୟ ରଖିପାରୁନାହିଁ ପିଲା ପଢ଼ାପଢ଼ିରେ, କନ୍ସେନ୍ଟ୍ରେସନ୍ ଲେକ୍ କରୁଛି, ଯାହା ବି ପଢ଼ିବା କଥା ସେହି ହିସାବରେ ପଢ଼ିପାରୁନାହିଁ। କିନ୍ତୁ ଆଗକୁ ବହୁତ ଭଲ ସମୟ ଆସୁଛି, ପଢ଼ାପଢ଼ିରେ କିଛି ନା କିଛି ସୁଧାର ହୋଇପାରିବ। 15 ଅକ୍ଟୋବର 2022 ପରେ ପରେ ବହୁତ ଭଲ ସମୟ ଆସୁଛି, ଏଜୁକେସନ୍ର ଉତ୍ତରୋତ୍ତର ଉନ୍ନତି ପିଲା କରିପାରିବ। କିନ୍ତୁ ଯାହା ବି ଏକ୍ଜାମିନେସନ୍ ଲେଖିବ ଆଗକୁ ମଧ୍ୟମ ଧରଣର ରେଜଲ୍ଟ କରିପାରିବ। କିନ୍ତୁ ଏଜୁକେସନ୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ। ଏଜୁକେସନ୍ ପାଇଁ, ଫ୍ୟୁଚର୍ ପାଇଁ ବହୁତ ପଜିଟିଭ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍, ହ୍ୱାଇଟ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲେ ଯୋଡ଼ୁଛନ୍ତି ତା ସହିତ କଥା ହେବା। ହ୍ୟାଲୋ ଆଜ୍ଞା, କୁହନ୍ତୁ, କାହା ବିଷୟରେ ଜାଣିବେ? ନମସ୍କାର, କୁହନ୍ତୁ ଭାଇଙ୍କ ଜନ୍ମ ତାରିଖ। 8:10 ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଭାଇଙ୍କ ବିଷୟରେ ଆପଣ? ଠିକ୍ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ବିବାହକୁ ନେଇକି ଚିନ୍ତା କରୁଛନ୍ତି, ବିବାହ କେବେ ହେବ ଜାଣିବାକୁ ଚାହୁଁଛନ୍ତି। ଲଗ୍ନ ରହୁଛି ଆପଣଙ୍କର କର୍କଟ ଲଗ୍ନ, ଏବଂ ରାଶି ରହୁଛି ଆପଣଙ୍କର ମେଷ ରାଶି। ଯେହେତୁ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ରହୁଛି, 1/1 ମେଷ ରାଶିର ଲର୍ଡ଼ ମଙ୍ଗଳ ଆପଣଙ୍କ ହରୋସ୍କୋପ୍ରେ, ଯେହେତୁ ଲଗ୍ନରେ ପୋଜିସନ୍ ହେଉଛି ନିଚ ଅଛି ଏବଂ ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି, ମଙ୍ଗଳ ଶୁକ୍ରର କଞ୍ଜକ୍ସନ୍ ହେଉଛି, ପଜିଟିଭ କଞ୍ଜକ୍ସନ୍ ହେଉଛି। କିନ୍ତୁ ମ୍ୟାରେଜ୍ ପାଇଁ ପ୍ରଶ୍ନ ହେଉଛି 7th ହାଉସ୍କୁ ଫୋକସ୍ କରିବା। 7th ହାଉସ୍ର ଲର୍ଡ଼ ଶନି ବିଳମ୍ବର କାରାଗ୍ରହ ମଧ୍ୟ ଶନି। 6th ହାଉସ୍ରେ ପୋଜିସନ୍ ହେଉଛି ବିବାହର ଅହେତୁକ ବିଳମ୍ବ ହୋଇଯିବ ଆପଣଙ୍କର। ବିବାହ ପାଇଁ ଯାହା ବି ପ୍ରୋସେସ୍ କରୁଛନ୍ତି ଠିକ୍ ଭାବରେ ଆଗକୁ ବଢ଼ିପାରୁନାହିଁ, ଶେଷ ମୁହୂର୍ତ୍ତରେ ଭାଙ୍ଗି ଯାଉଛି, ଭାଙ୍ଗିଯିବ ମଧ୍ୟ ଆପଣଙ୍କର। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, କାହିଁକିନା ଚନ୍ଦ୍ରରେ ରାହୁ, ଶନିରେ ରାହୁ ଚାଲିଛି ଆପଣଙ୍କର, ବର୍ତ୍ତମାନ ନେଗେଟିଭ୍ ଚାଲିଛି ଆପଣଙ୍କର। କିନ୍ତୁ ଆଗକୁ ବହୁତ ଭଲ ସମୟ ଆସିବ, ଆପଣଙ୍କ ମ୍ୟାରେଜ୍ ହୋଇପାରିବ।
2023 मे परे परे 30 मे 2023 परे परे बहुत बड़ा समय आछि मैरेज आपकर हे पारिबो किंतु मैरेज पई मध्य गोटे प्रतिकार मध्य करंतु वर्तमान समय रे रुद्राभिषेक करंतु रुद्राभिषेक रे विशेष करी पत्नी मनोरमाम देही मनोवृत्ता अनुसारणिम तारिणीम दुर्ग संसारम सागरस्य कुलोद्भवम ए मंत्र को संपूर्ण संपूर्ण करंतु अष्टाध्यायी रे बहुत शीघ्र मैरेज हबो बहुत बड़ा मैरेज पार्टनर पाई पारिबे आपण रेड कलर को टोटल एवॉइड करंतु व्हाइट कलर ग्रीन कलर एवं सिल्वर कलर को अधिका यूज करंतु राइट हैंड रो इंडेक्स फिंगर रे येलो सफायर पिंधंतु आपन को मैरिज लाइफ पई आपन को फ्यूचर पई बहुत पॉजिटिव रहइबो आउ जणे कले जो चंदन से कथा बा हेलो हेलो हां हेलो आगे कोन तो का विषय जानबे हां 15 12 1997 का विषय जानबे आपन जियो जियो बेटा कोन तो जों को जन्म तारीख आउ थरे लग्नाधिपति मंगल उच्च अच्छी थर्ड हाउस शुक्र और बृहस्पति सहित कंजक्शन करशि रोचे आप मिथुन राशि आद्रा नक्षत्र मिथुन राशि 6/3 मिथुन राशि लॉर्ड बुध आप जेहेतु सेकेंड हाउस बकरी अच्छी प्रत्येक कार्य आपको अधिक स्ट्रगल करने को पड़ू जहाँ भी चाहते लाइफ रिक्वायरमेंट रखुंत पाइबापी अधिका विलंब आपंकर किंतु मैरिज पर जाना चाहते सेभेन्थ हाउस को फोकस करवा सेभेन्थ हाउस लॉर्ड शुक्र जेहेतु मंगल और बृहस्पति सहित कंजक्शन करुच्ची वर्तमान समय चलती बृहस्पति सूर्य मैरिज आपंकर 2022 नवेम्बर पर 4 नवेम्बर 2022 पर मैरिज आप घर टू उत्तर पूर्व दिगर आप मैरिज हम मैरिज पार्टनर को स्वभाव बहुत भर टेक्निकल सेक्टर आप मैरिज हम मैरिज पर बहुत भर सुख शांति मिल पार आपको मैरिज पर गोटे प्रतिकार करूँ राइट हैंड रो इंडेक्स फिंगर येलो सफायर पिंधतु आपंक मैरिज लाइफ आप फ्यूचर पर बहुत पॉजिटिव ब्लैक कलर व्हाइट कलर येलो कलर को अधिका यूज करूँ ग्रीन कलर और सिल्वर कलर को टोटल एवॉइड करूँ बहुत भल फ्यूचर अच्छी बहुत भल सक्सेस पाईपर आपण तो दर्शक बंधु आलोचना करूँ कहीं बहुत समय प्रश्न आसंकर मैरिज लाइफ में किसी ना कि समस्या देखा जाऊँगी कष्ट आसी जाऊँगी आपन को कहीं मैरिज जहाँ भी कर मैरिज पर बहुत समय समस्या देखा जाऊँगी मनमुटाव लग रही मानसिक अस्थिरता लग रही कहीं मैरिज जो आप जब भी नूतन जगह को आपड़ जाऊँगी परेश कौन रोचे आप देखु जदि परेश आप सहित नेगेटिव होदि आप चंद्र दुर्बल होर्भाइव करें कहीं बहुत समय डिस्टर्बेंस क्रिएट हुए फैमिली किसी मेम्बर जब अच्छा थर्ड पार्टी इश्यू रही जाए थर्ड पार्टी इश्यू अधिक आस जाए कहीं आपड़ जहाँ भी स्वामी स्त्री मध्य संपर्क रोचे संबंध रोचे ठीक अच्छे किंतु आपंकर परिवार अन्य व्यक्ति किसी ना कि संबंध संपर्क खराब हो सहित जो कि डिस्टर्बेंस क्रिएट होती देखो आप जातक कौन जो कौन सेभेन्थ हाउस केते अशुभ प्रभाव अच्छी जदि अशुभ प्रभाव अच्छी फोर्थ हाउस मानसिक स्थिति एवं डोमेस्टिक हैप्पीनेस हाउस फोर्थ हाउस जदि अशुभ प्रभाव मध्य रोचे आप कन्फर्म हो आपंकर पारिवारिक सुख शांति किसी ना कि नेगेटिव रोचे पर किसी ना कि व्यक्ति आपं मैरिज लाइफ को भांगापी चेष्टा करेंगे सदा सर्वदा उभयों मध्य ट्रस्ट आसापी किसी ना कि समस्या मध्य क्रिएट हम से देखो कौन जतक जो अच्छे आप लग्न केंग अच्छी लग्न जब स्ट्रंग अच्छी लाइफ में प्रपर्ली डिसीजन नापी आपंकर भितर पोटेनसीआल रही है जदि चंद्र आपंकर ग्रोथ अच्छी तेज़े मेन्टाल कंडीशन आप पजिट रही प्रत्येक विषम परिस्थिति को हैंडल करने आपं भितर स्किल टेक्निकली प्रत्येक स्थिति को आप हैंडल करने चेष्टा करेंगे एवं मैरिज लाइफ में बहुत बड़ा बैलेंस आपड़ करेंगे किंतु यदि चंद्र दुर्बल अच्छी केतु सहित कंजक्शन अच्छी शनि सहित कंजक्शन अच्छी राहु सहित कंजक्शन अच्छी चंद्रर एवं अमावास्या पाखापाखी आप जन्म होती तेज़े मेन्टाली आप अधिका स्ट्रेस प्रत्येक समय किसी ना कि चिंता करेंगे मैरिज लाइफ में फाट सृष्टि करेंगे आपे
ଯେଉଁଥିପାଇଁ କି ପ୍ରତ୍ୟେକ ସମୟରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ ଏବଂ ମ୍ୟାରେଜ୍ ଲାଇଫ୍ରେ ମଧ୍ୟ ଅଧିକା ନେଗେଟିଭ୍ ହୋଇଯିବ, ଡିଭୋର୍ସ ମଧ୍ୟ ହୋଇଯାଏ ଦେଖାଯାଏ। ସେଥିପାଇଁ ଆଲୋଚନା କରିବା ଆସନ୍ତାକାଲି। କ'ଣ ହେଉଛି ବିଶେଷଜ୍ଞ, ଅନ୍ୟ କ'ଣ ଯୋଗକୁ ବିଶେଷ କରି ଦେଖିବା ଦରକାର, ମ୍ୟାରେଜ୍ରେ ଯଦି ସମସ୍ୟା ରହୁଛି କେମିତି କରିବେ ସମାଧାନ, କେମିତି କରିବେ ପ୍ରତିକାର, ଆସନ୍ତାକାଲି ଆଲୋଚନା କରିବା। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।